ଏହି ଯେଉଁ କଳିଙ୍ଗ ରୋଟାରୀ କଳିଙ୍ଗ ସମ୍ମାନ ଏହି ତା'ର ସିଲେକ୍ସନ୍ କମିଟିର ମେମ୍ବର ଏବଂ ଏହି କଳିଙ୍ଗ ସମ୍ମାନ ମୋର ଚାରି ବର୍ଷ ହେଲା ଆରମ୍ଭ ହୋଇଛି ଏବଂ ଏଥିରେ ଯେଉଁମାନେ ତିନୋଟି ବିଭାଗରେ ତାଙ୍କର କୃତିତ୍ୱ ଦେଖାଇଛନ୍ତି ଏବଂ ଦେଶ ବିଦେଶରେ ନାଁ ଅର୍ଜନ କରିଛନ୍ତି ସେଇମାନଙ୍କୁ ଆମେ ପ୍ରୋତ୍ସାହନ ଦେଉଛୁ ଏବଂ ସେମାନେ ତାଙ୍କର ସେ କାର୍ଯ୍ୟରେ ଆଗେଇବା ପାଇଁ ସେଥିରୁ ଜଣେ ହେଉଛନ୍ତି ଆମର ସାମାଜିକ ସେବା କ୍ଷେତ୍ରରେ ଆଉ ଜଣେ ସ୍ୱାସ୍ଥ୍ୟ ସଚେତନତା ଉପରେ ଏବଂ ତୃତୀୟ ହେଉଛନ୍ତି ଆମର କ୍ରୀଡ଼ା ଏବଂ କଳା ଆଉ ସଂସ୍କୃତି ଏହି ତିନି ବିଭାଗରୁ ଆମେ ସିଲେକ୍ସନ୍ କରିଦେଉ ଏବଂ ବହୁତ ଜଣ ଆପ୍ଲାଏ କରିଥାନ୍ତି କିନ୍ତୁ ଆମେ ସେମାନଙ୍କ ଭିତରେ ସ୍କୁଟିନି କରି ଯେଉଁମାନେ ପ୍ରକୃତରେ କର୍ମ କରିଛନ୍ତି ଏବଂ ଦେଶ ବିଦେଶ ଆଦୃତ ହୋଇଛନ୍ତି ଆମେ ସେଇମାନଙ୍କୁ ସମ୍ମାନିତ କରୁ କାରଣ ସେମାନେ ହିଁ ଯୁବପିଢ଼ିଙ୍କର ଆଦର୍ଶ ହେବେ ଏବଂ ସେହି କାର୍ଯ୍ୟ କରିବା ପାଇଁ ସେମାନେ ଆଗବର ହେବେ ସେଥିପାଇଁ ଆମର ଏଇ କ୍ଲବ ଏହି ଗୋଟିଏ ପ୍ରୟାସ ନେଇଛି ଏବଂ ଏହା ଏଇଟା ଚତୁର୍ଥ ବର୍ଷରେ ଏବର୍ଷ ଆମେ କୋରାପୁଟରୁ ଯେ ଜଣେ ରାଇବତୀ ତାଙ୍କୁ ଦେଉଛୁ ସମାଜସେବା କ୍ଷେତ୍ରରେ ଦମୟନ୍ତୀ ରାଉତଙ୍କୁ ସ୍ୱାସ୍ଥ୍ୟ ସଚେତନତା ଟ୍ରାଇବାଲ୍ ବେଲ୍ଟରେ କିଭଳି ଭାବରେ ପ୍ରକୃତରେ ଆମେ ଯେଉଁ ଗୁଣି ଗାରିଡ଼ି ଏସବୁ ଥିଲା ତାକୁ ଛାଡ଼ି ସେମାନେ କିଭଳି ଭାବରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ତାଙ୍କର ସବୁ ସୁସ୍ଥ ମାନସିକତାରେ ରହୁଛନ୍ତି ସେଇପାଇଁ ସେ ସବୁଦିନେ ପ୍ରୟାସ କରନ୍ତି ଏବଂ ଆଉ ତୃତୀୟ ହେଲା ପଟ୍ଟଚିତ୍ର କ୍ଷେତ୍ରରେ ଆମର ବିନୋଦ ମହାପାତ୍ର ଯିଏକି ଏବର୍ଷର ହେଉଛନ୍ତି পদ্মশ্রী অ্যাওয়ার্ড তেমন এই তিন জনক আমি সম্মানিত করছু এবং এই সম্মান করিবার উদ্দেশ্য হল আমি কিভাবে ভাবে অন্য প্রেরণা হব তে এই তা আমি করছু ধন্যবাদ যদি আপনার ভিডিওটি ভাল লাগিলা তেবে আমার চ্যানেল লাইক সেয়ার ও সবসক্রাইব করা জমা বি ভুলো না